ଆଜି ମହାସପ୍ତମୀ ଚଳଚଞ୍ଚଳ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ପୀଠ ବଡ଼ି ଭୋର୍ରୁ ପବିତ୍ର ବୈତରଣୀରୁ ଜଳ ଅଣାଯାଇ ମା'ଙ୍କର ସ୍ନାନ କରାଯାଇଛି ନବରାତ୍ର ଅବସରରେ ନଅ ଦିନ ମାଆଙ୍କର ଗର୍ଭଗୃହରେ ଭକ୍ତମାନଙ୍କୁ ପ୍ରବେଶ କରି ମା'ଙ୍କର ମୁଖ ଦର୍ଶନ ସହିତ ଚରଣ ସ୍ପର୍ଶ କରୁଛନ୍ତି ମାଆଙ୍କର ଦର୍ଶନ କରିବାକୁ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଯାଜପୁର ବିରଜାଙ୍କ ପୀଠରୁ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ଟାଉନ୍ ରିପୋର୍ଟର ଦେବାଶିଷ ସାହୁ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଦୁର୍ଗତିସିନ ଦେବୀ ମା' ଦୁର୍ଗା ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା' ବିରଜାଙ୍କ ପୀଠ ଆଜି ସମସ୍ତ ପୂଜା ମଣ୍ଡପରେ ଷଷ୍ଠୀ ପୂଜା ପାଳିତ ହେଉଥିବା ବେଳେ ଆଜି ପୀଠରେ ପାଳିତ ହେଉଛି ମହାସପ୍ତମୀ ଆମେ ବର୍ତ୍ତମାନ ଅଛୁ ଯାଜପୁରର ଅଧିଷ୍ଠାତି ଦେବୀ ମା' ବିରଜାଙ୍କ କ୍ଷେତ୍ରରେ ଆମ ପାଖରେ ଅଛନ୍ତି ଜଣେ ପୂଜକ ସିଧାସଳଖ ଆଲୋଚନା କରିବା ଦେଖିବେ ଆଜି ଯେଉଁ ରହିଛି ସପ୍ତମୀ ପୂଜା କ'ଣ ରହିଛି ନୀତିକାନ୍ତି କିଭଳି ଭାବରେ ଆଜି ମା' ପୂଜା ପାଇବେ ଆମର ପ୍ରଭାତ ଅଛି ଯାହାଦ୍ୱାରା କି କାଶୀ ବା ଆସୀ ଦିନମୀ ଆଙ୍ଗ ଦିନ ମେକୁ ପୁରୁଷୋଷ୍ଟମୀ ତର୍ଭଙ୍ଗ ଲଭତେ ଗୌରୀ ବିରଜା ମୁଖ ଦର୍ଶନୀ କାଶୀରେ ଆଠ ଦିନ ରହିଲେ ଯେତିକି ପୁଣ୍ୟ ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିଲେ ଯେତିକି ପୁଣ୍ୟ ମା' ବିରଜାଙ୍କ ମୁଖ ଦର୍ଶନ କଲେ ସେତିକି ପୁଣ୍ୟ ସେଇମାନେ ଭକ୍ତମାନେ ସକାଳୁ ଏପର୍ଯ୍ୟନ୍ତ ଦାଢ଼ି ବାନ୍ଧି ଯାହାଦ୍ୱାରା କି ମାଙ୍କୁ ଦର୍ଶନ କରି କୃପାଲାଭ କରି ମାଙ୍କ ମାଆଙ୍କୁ ଯା ତାଙ୍କର ଅଛି ମନ ଭିତରେ ତେଣୁକରି ମାଆ ପାଖରେ ଫଳ ପୁଷ୍ପ ଯାହା ଦେଇକି ତେଣୁକରି ମାଆଙ୍କ ଭକ୍ତି ଭାବରେ ମାଆଙ୍କୁ ଶ୍ରମଣା କରୁଛନ୍ତି ଆଉ ଦେଖୁଥିବେ ଆମ ସିଧାସଳଖ ଚିତ୍ର ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟକ ମହିଳା ଏବଂ ପୁରୁଷମାନେ ଲମ୍ବା ଲାଇନ୍ରେ ଅପେକ୍ଷା କରି ବସିଛନ୍ତି କାହିଁ କେତେବେଳୁ ଅପେକ୍ଷା କରିଛନ୍ତି ମାଆଙ୍କର ଏହି ଦୁର୍ଲଭ ଦର୍ଶନ କରିବା ପାଇଁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ମାଆଙ୍କର ଶାନ୍ତିଶୃଙ୍ଖଳା ଭାବରେ ଦର୍ଶନ ହେବ ଆମ ପାଖରେ ଜଣେ ଅଛନ୍ତି ଶ୍ରଦ୍ଧାଳୁ ସିଧାସଳଖ ଆଲୋଚନା କରିବା ଦେଖିବେ କ'ଣ କହିବେ ଆଜି ମାଆଙ୍କର ଦର୍ଶନ କରିଛନ୍ତି କିଭଳି କୃପା ଅନୁଭବ ଲାଭ এইটাত প্ৰত্যেক বৰ্ষৰ মানে এইটো গোটেই দুৰ্লভ সুযোগ থাকে আমি মা পাখ কু যাই মা মুখ দৰ্শন কৰিব সৈতে মাংক পাদপদ্ব্পৰ্শ কৰিবকো আমাক সুযোগ মিলি থাকে তেণুক এই ভাযোগ কোনবি ভক্ত তার হাত ছড়া করেন সমস্ত আসতে সকাল আসি নিজ মন্দিরে আসি ধাড়ি ছিড়া হয়ে আসি দর্শন করি মনস্কামনা পূর্ণ করি যাতে আপনি দর্শন করলে সব কিছু তায়া আমি খালি আসি দর্শন করার কথা তাহলে কিছু ଶୁଣୁଥିଲେ ପ୍ରତିକ୍ରିୟା ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କେତେବେଳେ ମା'ଙ୍କର ଏଇ ଦୁର୍ଲଭ ଦର୍ଶନ କରିବେ ଏବଂ ଯାହା ବିଶ୍ୱାସ ରହିଛି ମାଆଙ୍କର ଏଇ ନବରାତ୍ରରେ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପକ୍ଷୟ ହୋଇଥାଏ ସେହିଭଳି ଅପରାହ୍ନରେ ମଧ୍ୟ ଏହି ନଅ ଦିନ ଧରି ବେଢ଼ା ପରିକ୍ରମା କରିଥାଏ ମା' ବିରଜାଙ୍କ ରଥ ତାକୁ ମଧ୍ୟ ଟାଣିବା ପାଇଁ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ରହିଥାଏ ଯାଜପୁର ବିରଜା କ୍ଷେତ୍ରରୁ ଦେବାଶିଷ ସାହୁ ଟଳି ଅଟିବେ